ହାଏ ଫ୍ରେଣ୍ଡସ୍, ଆଇସ୍ ମ୍ୟାକ୍ ଚ୍ୟାନେଲ୍ ତରଫରୁ ଅଭିନନ୍ଦନ। ଆଜି ଆମେ ଦେଖିବା ମିଠା ପାନର ପ୍ରସ୍ତୁତି। ପ୍ରଥମେ କଟାଯାଇଥିବା ପାନ ଉପରେ ଗିଲା ଚୂନ ମିଠା ପକାଇ ଘଷି ନିଆଯାଇଛି। ତାପରେ କଟା ଗୁଆ ପକାଗଲା, ଠିକ୍ ପରିମାଣରେ କଟା ଗୁଆ ପକାଗଲା। ଆ ଉପରେ ଭଜା ଯାଇଥିବା ଧଣିଆ କିଛି ପରିମାଣରେ ପକାଗଲା। ଆମ ଦୋକାନୀ ମହାଶୟ ପକାଇଲେ। ତାପରେ ପାନ ମଧୁରୀ ପକା ହେଲା। ତାପରେ ଆମ୍ବ କଷି ଅଦା, ପାନର ଫ୍ଲେଭର ବଢ଼ିବା ପାଇଁ ଆମ୍ବ କଷି ଅଦା ଦେଇଦେଲେ। ତାପରେ ଜୁଆଣି କିଛି ପରିମାଣରେ ଦେଲେ, ଅଳ୍ପ ଅଳ୍ପ ଜୁଆଣି। ତାପରେ ଗ୍ଲୁକନ୍ ଦେବେ, ପାନକୁ ମିଠା ଲାଗିବା ପାଇଁ, ଟିକେ ଫ୍ଲେଭର ଆସିବା ପାଇଁ ଗୋଲାପ ଗ୍ଲୁକନ୍ ଦେଲେ। ଏବେ ପ୍ରସ୍ତୁତ ହେଇଯାଉଛି ସାଧା ପାନ। ତାକୁ ପାନଟିକୁ ଖୋଲି ନ ଯିବା ପାଇଁ ତାକୁ ମୋଡ଼ିବାର ଶୈଳୀ ଭିନ୍ନ ଭିନ୍ନ ପ୍ରକାରରେ ଏ ପାନକୁ ମୋଡ଼ାଯାଏ। ରେଡି ହେଇଗଲା ଏ ପାନ। ବାସ୍, ପ୍ୟାକିଂ କରିବା ପାଇଁ ଜରି ଖୋଲିଲେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାନର ଖିଲ ଠିକ୍ ଭାବରେ ଦିଆଯାଇଛି, ପାନ ଖୋଲୁ ନାହିଁ। ପିତାକାଳିଆର କରୁଣା ବାବୁଙ୍କ ଦୋକାନ ପାନ ବହୁତ ସ୍ୱାଦିଷ୍ଟ। ବହୁତ ଲୋକ 10ଟା, 20ଟା, 50ଟା ପାନ ଏଠାରୁ ପାର୍ସଲ ନିଅନ୍ତି। ଏ ତାଙ୍କ ପୁତ୍ର ଚୂଡ଼ାମଣି।